ବାବା ମାନେ ବର୍ତ୍ତମାନ ଡଙ୍ଗା ଥି ପାର ହଉଛନ୍ ନଦୀ। ଚାଲ ଭାଇ ମାନେ ଟିକେ ବୋଲ ବମ୍ ଆରମ୍ଭ କରମା। ବୋଲ ବମ୍ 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 ହର ହର ବମ୍ ହର ହର ବମ୍ ଶିବ ବାବା ପାର କରେଗା ଶିବ ବାବା ପାର କରେଗା ଶିବ ବାବା ପାର କରେଗା ଭୁଲେ ବାବା ପାର କରେଗା ଭୁଲେ ବାବା ପାର କରେଗା କୈଲାସପତି ପାର କରେଗା କୈଲାସପତି ପାର କରେଗା କୈଲାସପତି ପାର କରେଗା ନାଙ୍ଗଲୁ ବାବା ପାର କରେଗା ହରମୁଖ ବାବା ପାର କରେଗା କିଲମ ଧାରି ପାର କରେଗା କିଲମ ଧାରି ପାର କରେଗା ନାଙ୍ଗ ବାବା ପାର କରେଗା ଭୁଲେ ବାବା ପାର କରେଗା ତ୍ରିଶୂଲ ଧାରି ପାର କରେଗା ଜମ୍ବୁ ଧାରି ପାର କରେଗା ନାଙ୍ଗ ବାବା ପାର କରେଗା ଶିବ ବାବା ପାର କରେଗା ଶିବ ବାବା ପାର କରେଗା ଶିବ ବାବା ପାର କରେଗା ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ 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 ରେ ବମ୍ ବୋଲ ବମ୍ ବୋଲ ବମ୍ ବୋଲ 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 ରେ ବମ୍ ବୋଲ ବମ୍ ବୋଲ ବମ୍ ବୋଲ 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 ରେ ବମ୍ ବୋଲ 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 ବମ୍ ଶିବ ବାବା ପାର କରେଗା ଶିବ ବାବା ପାର କରେଗା ଜଟିଆ ଧାରି ପାର କରେଗା ଜଟିଆ ଧାରି ପାର କରେଗା ତ୍ରିଶୂଲ ଧାରି ପାର କରେଗା ତ୍ରିଶୂଲ ଧାରି ପାର କରେଗା ନାଙ୍ଗ ବାବା ପାର କରେଗା ନାଙ୍ଗ ବାବା ପାର କରେଗା ଡମ୍ରୁ ଧାରି ପାର କରେଗା ଡମ୍ରୁ ଧାରି ପାର କରେଗା ତ୍ରିଶୂଲ ଧାରି ପାର କରେଗା ବୋଲ ବମ୍ ବୋଲ ବୋଲ ବମ୍ ବୋଲ ବମ୍ ବୋଲ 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 ରେ ବମ୍ ବୋଲ ବମ୍ ବୋଲ ବମ୍ ବୋଲ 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 ରେ ବମ୍ ବୋଲ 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 ରେ ବମ୍ ବୋଲ ବମ୍ ବୋଲ ବମ୍ ବୋଲ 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 ରେ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ଶିବ ବାବା ପାର କରେଗା ଶିବ ବାବା ପାର କରେଗା ଜଟିଆ ଧାରି ପାର କରେଗା ଜଟିଆ ଧାରି ପାର କରେଗା ନାଙ୍ଗ ବାବା ପାର କରେଗା ନାଙ୍ଗ ବାବା ପାର କରେଗା ଭୁଲେ ବାବା ପାର କରେଗା ଭୁଲେ ବାବା ପାର କରେଗା କୈଲାସପତି ପାର କରେଗା କୈଲାସପତି ପାର କରେଗା କୈଲାସପତି ପାର କରେଗା ଡମ୍ରୁ ଧାରି ପାର କରେଗା ଡମ୍ରୁ ଧାରି ପାର କରେଗା ଭୁଲେ ବାବା ପାର କରେଗା ଭୁଲେ ବାବା ପାର କରେଗା ଭୁଲେ ବାବା ପାର କରେଗା ଶିବ ବାବା ପାର କରେଗା ଶିବ ବାବା ପାର କରେଗା ବୋଲ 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 ରେ ବମ୍ ବୋଲ ବମ୍ ବୋଲ ବମ୍ ବୋଲ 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 ରେ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍। ବର୍ତ୍ତମାନ ବାବା ମାନେ ଟିକେ ହାଲିଆ ହେଇକିରି ଇହାଦେ ରେଷ୍ଟ ନଉଛନ୍, ବସିଛନ୍। ଦେଖମା ଇଆଡ଼େ କୁହୁଲା ବି ଉଠୁଛେ ଉପର ଆଡ଼େ। ଜୟ ବୋଲ ବାବା ମାନେ ଟିକେ ଭଲ କିରି କୁହୁଲା ଟିକେ ଉପରକେ ଦେଖ। ବାବା ମାନେ ବାବାର ପ୍ରସାଦ ହିସାବେ ଇହାଦେ କୁହୁଲା ଉପରକେ ଛାଡୁଛନ୍। ଚିମିନେ ଭଲିଆ ହର ହର ମହାଦେବ। ବାବା ମାନେ ବର୍ତ୍ତମାନ ବହୁତ କଷ୍ଟେ ବଷ୍ଟେ ଫେରିଛନ୍ ବାବାର ଧାମକେ। ବାବାର ରହିଲା ଲାଗି ବୋଲିକିରି ଆସିପାରିଛନ୍ ଧୀରେ ଧୀରେ। ବର୍ତ୍ତମାନ ସବେ ଇହାଦେ ମନ୍ଦିରକେ ପହଞ୍ଚିମା। ମନ୍ଦିରକେ ପହଞ୍ଚିକିରି ପେନ୍ ଢାଲମା, ବାବାକେ ଚେତେଇ ଦେମା, ବାବାର କୃପା ଆଶୀର୍ବାଦ କର୍ମା, ଗ୍ରହଣ କର୍ମା। ବାବା ଯାହା ଲୀଲା ଖେଳା କଲେ।
ନିନ୍ଦା ବି ହଉ ଭଗବାନଙ୍କ ଦୟାରୁ ଆମେ ପହଞ୍ଚିଲା ମନ୍ଦିରକେ। ବର୍ତ୍ତମାନ ବାବାମାନେ ସବୁ ମନ୍ଦିରକେ ପଶିକରି ହ୍ୟାଣ୍ଡ ହାଲବେ, ପୂଜା କରିବେ, ଆଉ ଘରକେ ଘରକେ ଯିମା। ଇଏ ହେଉଛି ଆମର ଶିବ ମନ୍ଦିର, ଜୟ ଶିବ ଶଙ୍କର। ବର୍ତ୍ତମାନ ପଶୁଛନ୍ ବାବାମାନେ। ହର ହର ମହାଦେବ।